ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆଜି ଆମେ କଥା ହେବା ଲିପଷ୍ଟିକ୍ର ରଙ୍ଗରୁ କିପରି ଜାଣିବେ ସ୍ୱଭାବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଲିପଷ୍ଟିକ୍ ଲଗାଇବା ଏକ ପ୍ରକାର ଫ୍ୟାସନ୍। ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ଲିପଷ୍ଟିକ୍ ରଙ୍ଗ ଲଗାଇବାକୁ ପସନ୍ଦ କରିଥାନ୍ତି। ଜାଣନ୍ତି କି ଆପଣଙ୍କର ଏହି ଲିପଷ୍ଟିକ୍ର ରଙ୍ଗ ମଧ୍ୟ ଆପଣଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଭିନ୍ନ ଭିନ୍ନ ବର୍ଣ୍ଣନା କରିଥାଏ। ଆସନ୍ତୁ ଜାଣିବା କ'ଣ କୁହେ ଆପଣଙ୍କ ଲିପଷ୍ଟିକ୍ ରଙ୍ଗ ଆପଣଙ୍କ ବିଷୟରେ। 1ରେ ଲାଲ ଲିପଷ୍ଟିକ୍। ଯଦି ଆପଣଙ୍କୁ ଲାଲ ରଙ୍ଗର ଲିପଷ୍ଟିକ୍ ପସନ୍ଦ, ତେବେ ଆପଣ ବ୍ରାଇଟ୍ ଏବଂ ଉଚ୍ଚାକାଂକ୍ଷୀ। ସେହି ପ୍ରକାରର ବ୍ୟକ୍ତିତ୍ୱ କୌତୂହଳକୁ ପସନ୍ଦ କରୁଥିବା ବେଳେ ସେମାନେ କାର୍ଯ୍ୟ ପ୍ରତି ଡେଡିକେଟେଡ୍ ଏବଂ ପରିଶ୍ରମୀ ହୋଇଥାନ୍ତି। 2ରେ ଗୋଲାପୀ ବା ପିଚ୍ ଲିପଷ୍ଟିକ୍। ପ୍ରାୟ ଝିଅଙ୍କର ଗୋଲାପୀ ଲିପଷ୍ଟିକ୍ ଖୁବ୍ ପସନ୍ଦ ହୋଇଥାଏ। ଏହି ପ୍ରକାର ଲିପଷ୍ଟିକ୍ ବ୍ୟବହାର କରୁଥିବା ମହିଳା ଯେକୌଣସି ପରିସ୍ଥିତିରେ ସକାରାତ୍ମକ ଚିନ୍ତା କରିଥାନ୍ତି। ସେମାନେ ଅର୍ଗାନାଇଜଡ୍ ଏବଂ ସମ୍ବେଦନଶୀଳ ହୋଇଥାନ୍ତି। 3ରେ ପର୍ପଲ୍ ଲିପଷ୍ଟିକ୍। ଏହି ପ୍ରକାର ଲିପଷ୍ଟିକ୍ ବ୍ୟବହାର କରୁଥିବା ମହିଳା ଦୁଃସାହସିକ ଏବଂ ରୁଲ୍ ବ୍ରେକର୍ ହୋଇଥାନ୍ତି। ସେମାନେ ପାରମ୍ପରିକ ଜିନିଷ ତଥା ଆଡ଼ଜଷ୍ଟମେଣ୍ଟକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ ବୋଲ୍ଡ ଏବଂ ସାହସପୂର୍ଣ୍ଣ କାମ କରିବା ସହିତ ଭଲ ଆଇଡ଼ିଆ ମଧ୍ୟ ପ୍ରଦାନ କରିଥାନ୍ତି। 4ରେ ନ୍ୟୁଡ୍ ଲିପଷ୍ଟିକ୍। ଯଦି ଏହା ଆପଣଙ୍କ ପ୍ରିୟ ଲିପଷ୍ଟିକ୍ ରଙ୍ଗ, ତେବେ ଷ୍ଟାଇଲିଶ୍ ବୋଲି ଧରାଯାଏ। ସେମାନେ ଆବେଗପୂର୍ଣ୍ଣ ଭାବେ ଦୃଢ଼ ହେବା ସହିତ ଗ୍ରୁପରେ ଯେକୌଣସି ଅସୁବିଧାର ସମାଧାନ ପ୍ରଦାନ କରିବାରେ ସକ୍ଷମ ଥାନ୍ତି। 5ରେ ବ୍ରାଉନ୍ ଲିପଷ୍ଟିକ୍। ବ୍ରାଉନ୍ ଲିପଷ୍ଟିକ୍ ବ୍ୟବହାର କରୁଥିବା ଝିଅମାନେ ହୃଦୟରୁ ଖୁବ୍ ଭଲ ହୋଇଥାନ୍ତି। ସେମାନଙ୍କ ପାଇଁ ପ୍ରେମ ଶାଶ୍ୱତ। ଯେକୌଣସି ପରିସ୍ଥିତିରେ ସେମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥାନ୍ତି। ସେମାନେ କିଛି କରୁଥିବା କାମ ଖୁବ୍ ଆଗ୍ରହର ସହିତ କରିଥାନ୍ତି। 6ରେ ଅରେଞ୍ଜ କଲର୍ ଲିପଷ୍ଟିକ୍। ଏହି ରଙ୍ଗ ପସନ୍ଦ କରୁଥିବା ଝିଅମାନେ ବୋଲ୍ଡ ଏବଂ କୌତୂହଳପୂର୍ଣ୍ଣ ହୋଇଥାନ୍ତି। ସେମାନେ ସବୁ ସ୍ଥାନରେ ପ୍ରଶଂସାର ପାତ୍ର ହେବା ସହିତ ସେମାନଙ୍କ ବିନା କୌଣସି କାମ ଆରମ୍ଭ ହୋଇନଥାଏ। ସେମାନେ ଲୋକଙ୍କ ପ୍ରିୟ ପାତ୍ର ରୂପେ ବିବେଚିତ ହୋଇଥାନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।